ରୋଷ୍ଟର କୁ ମାଡ଼ ମାରି ମୁଣ୍ଡ ଫାଟିଗଲା, ରୋଷ୍ଟ କରିବା ପଡ଼ିଲା ମହଙ୍ଗା। ସୋସିଆଲ ମିଡିଆରେ କାହାକୁ ରୋଷ୍ଟ କରିବାକୁ ଚାଇଥିବା ଏକ କଣ୍ଟେଣ୍ଟ କ୍ରିଏଟର ଉପରେ ଆକ୍ରମଣ ହୋଇଥିବା ଘଟଣା ସମ୍ପର୍କିତରେ ତୀବ୍ର ଆଲୋଚନା ଚାଲିଛି। ଲୋକମାନେ କହୁଛନ୍ତି ହାସ୍ୟ ଓ ବ୍ୟଙ୍ଗରେ ସୀମା ରହିବା ଉଚିତ, ନହେଲେ ପରିଣାମ ଗୁରୁତର ହୋଇପାରେ। ରୋଷ୍ଟରଙ୍କୁ ମାଡ଼ ମାରି ମୁଣ୍ଡ ଫାଟିଗଲା, ରୋଷ୍ଟ କରିବା ପଡ଼ିଲା ମହଙ୍ଗା। ସୋସିଆଲ ମିଡିଆରେ ଭାଇରାଲ ହେବା ପାଇଁ ନିଜର ରୋଷ୍ଟ ଭିଡିଓ କରୁଥିବା ଏକ କଣ୍ଟେଣ୍ଟ କ୍ରିଏଟରଙ୍କୁ ଗୁରୁତର ପରିଣାମ ଭୋଗିବାକୁ ପଡ଼ିଲା। ସୂଚନା ଅନୁଯାୟୀ ସେ କାହାର ଉପରେ ମଜାକିଆ ରୋଷ୍ଟ କରିଥିଲେ, ଯାହାକୁ ସହିବାକୁ ନ ପାରିଥିବା ପକ୍ଷାବଳୀ ସିଧାସଳଖ ତାଙ୍କ ଉପରେ ଆକ୍ରମଣ ମଧ୍ୟ କରିଥିଲେ। ଘଟଣାରେ ରୋଷ୍ଟରଙ୍କୁ ମାଡ଼ ମାରିବା ସହ ତାଙ୍କ ମୁଣ୍ଡରେ ଗଭୀର ଚୋଟ ଲାଗିଛି ବୋଲି ଖବର ମିଳିଛି। ଏହି ଘଟଣା ପରେ ଅନେକ ପ୍ରଶ୍ନ କରୁଛନ୍ତି, ରୋଷ୍ଟ କି ଏଣ୍ଟରଟେନମେଣ୍ଟ? କିନ୍ତୁ ସୀମା ଉଲ୍ଲଂଘନ କଲେ ଏହା ବିପଦର ଆମନ୍ତ୍ରଣ ହୋଇପାରେ କି? ସୋସିଆଲ ମିଡିଆରେ ଘଟଣାଟି ନେଇ ବିଭିନ୍ନ ପ୍ରତିକ୍ରିୟା ଦେଖାଇ ଦେଇଛନ୍ତି। କେହି କହୁଛନ୍ତି ହାସ୍ୟରେ ମର୍ଯ୍ୟାଦା ରହିବା ଉଚିତ, ଆଉ କେହି କହୁଛନ୍ତି ହିଂସା କେବେ ମଧ୍ୟ ସମାଧାନ ନୁହେଁ। ଆଜିକାଲି ଯୁବପିଢ଼ିରେ ରୋଷ୍ଟ ଭିଡିଓରେ ଟ୍ରେଣ୍ଡିଂ ବେଶ୍ ପ୍ରଚଳିତ ହୋଇଛି। କିନ୍ତୁ କେବେ କେବେ ଏହି ମଜାକିଆ କଣ୍ଟେଣ୍ଟ ଅନ୍ୟଙ୍କ ପାଇଁ ଅସାମାଜିକ ହୋଇଥାଏ। ଏହିପରି ଏକ ଘଟଣାରେ ସୋସିଆଲ ମିଡିଆରେ ପ୍ରସିଦ୍ଧ ଥିବା ଏକ ରୋଷ୍ଟରଙ୍କୁ ତାଙ୍କର ଭିଡିଓର କାରଣରେ ଗୁରୁତର ପରିଣାମ ଭୋଗିବାକୁ ପଡ଼ିଛି। ସୂତ୍ରମାନଙ୍କ ଅନୁସାରେ ସେ କିଛି ବ୍ୟକ୍ତିଙ୍କୁ ଲକ୍ଷ୍ୟ କରି ଭିଡିଓ ତିଆରି କରିଥିଲେ। ସେହି ବ୍ୟକ୍ତିମାନେ ପ୍ରଥମେ ସୋସିଆଲ ମିଡିଆରେ ପ୍ରତିକ୍ରିୟା ଦେଇଥିଲେ, କିନ୍ତୁ ପରେ ରୋଷ୍ଟରର ସିଧାସଳଖ ସାମ୍ନାସାମ୍ନି ଆକ୍ରମଣ କରିଦେଇଥିଲେ। ଏହି ଆକ୍ରମଣରେ ରୋଷ୍ଟରଙ୍କ ମୁଣ୍ଡରେ ଗଭୀର ଚୋଟ ଲାଗିଥିବା ସହିତ ସେ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। ଡାକ୍ତରମାନେ କହୁଛନ୍ତି ସମୟରେ ଚିକିତ୍ସା ହେବାରୁ ଜୀବନ ଜଟିଳତାରୁ ବଞ୍ଚିଗଲେ। ଘଟଣା ପରେ ପୋଲିସ ମଧ୍ୟ ମାମଲା ରୁଜୁ କରିଥିବା ସୂଚନା ମିଳିଛି। ସୋସିଆଲ ମିଡିଆରେ ଏହି ବିଷୟକୁ ନେଇ ଦୁଇ ପକ୍ଷରୁ ଚର୍ଚ୍ଚା ଚାଲିଛି। ଆଉ କେହି କହୁଛନ୍ତି ହିଂସା କେବେ ମଧ୍ୟ ଯୁକ୍ତିସଙ୍ଗତ ନୁହେଁ। ରୋଷ୍ଟରଙ୍କୁ ମାଡ଼ ମାରି ମୁଣ୍ଡ ଫାଟିଗଲା, ସୋସିଆଲ ମିଡିଆରେ ତୀବ୍ର ଚର୍ଚ୍ଚା। ଆଧୁନିକ ଯୁଗରେ ୟୁଟ୍ୟୁବ, ଇନଷ୍ଟାଗ୍ରାମ ଓ ଫେସବୁକ୍ ଭଳି ପ୍ଲାଟଫର୍ମରେ ରୋଷ୍ଟର ଭିଡିଓ ବହୁତ ଟ୍ରେଣ୍ଡିଂରେ ଚାଲିଛି। ଲୋକଙ୍କୁ ହସାଇବା, ବିଭିନ୍ନ ବିଷୟରେ ବ୍ୟଙ୍ଗ କରିବା ଏହାର ମୂଳ ଲକ୍ଷ୍ୟ। କିନ୍ତୁ ଏହି ମନୋରଞ୍ଜନ କେବେ କେବେ ଅନ୍ୟଙ୍କ ପାଇଁ ଅପମାନଜନକ ହୋଇଥାଏ। ଏମିତି ଗୋଟିଏ ଘଟଣାରେ ପ୍ରସିଦ୍ଧ ଏକ କଣ୍ଟେଣ୍ଟ କ୍ରିଏଟର ନିଜର ରୋଷ୍ଟ ଭିଡିଓରେ କାହାକୁ ଟାର୍ଗେଟ କରିଥିଲେ। ସେହି ଭିଡିଓ ଭାଇରାଲ ହେବା ପରେ ପକ୍ଷବାଳୀ ପ୍ରଥମେ ସୋସିଆଲ ମିଡିଆରେ କାଉଣ୍ଟର କରିଥିଲେ, ପରେ ସିଧାସଳଖ ସାମ୍ନାସାମ୍ନି ହିଂସା ରାସ୍ତା ଧରିଥିଲେ। ଘଟଣାସ୍ଥଳରେ ହିଂସ୍ର ଆକ୍ରମଣରେ ରୋଷ୍ଟରଙ୍କ ମୁଣ୍ଡରେ ଗଭୀର ଚୋଟ ଲାଗିଛି। ତତ୍କ୍ଷଣାତ୍ ତାଙ୍କୁ ହସ୍ପିଟାଲକୁ ନେଇଥିବାରୁ ବଡ଼ ଦୁର୍ଘଟଣାରୁ ସେ ବଞ୍ଚିଗଲେ। ବର୍ତ୍ତମାନ ସେ ଚିକିତ୍ସାଧୀନ ଅଛନ୍ତି ଓ ସ୍ୱାସ୍ଥ୍ୟ ଅବସ୍ଥା ସ୍ଥିର। ପୋଲିସ ଏହି ଘଟଣାକୁ ଗୁରୁତର ଆକ୍ରମଣ ଭାବରେ ମାମଲା ରୁଜୁ କରିଛି। ଘଟଣା ପଛରେ ରୋଷ୍ଟରଙ୍କ ଭିଡିଓ କଣ୍ଟେଣ୍ଟ କାରଣ ବୋଲି ସ୍ପଷ୍ଟ ହୋଇଛି। ସୋସିଆଲ ମିଡିଆରେ ଏହାକୁ ନେଇ ଭୟଙ୍କର ଆଲୋଚନା ଚାଲିଛି। ସୋସିଆଲ ମିଡିଆରେ ରୋଷ୍ଟ କଲଚରରେ ବେଶ୍ ପପୁଲାର, କିନ୍ତୁ ଫ୍ରି ସ୍ପିଚ୍ ଓ ଡିଫେମେଣ୍ଟରେ ମଧ୍ୟ ସୀମାକୁ ବୁଝିବା ଦରକାର। ନହେଲେ ଏମିତି ଅନାବଶ୍ୟକ ଘଟଣା ସମାଜକୁ ଖରାପ ସନ୍ଦେଶ ଦେଇପାରେ।
ब्यूरो रिपोर्ट न्यूज लाइव 8।